नमस्कार आजर प्रसंग सहित मु सुनील आज प्रसंग हूँ द्वंद्वरे नवीन एथिपाई द्वंद्वरे नवीन जे प्रथमे महानदी विवाद को नहीं नवीन पटनायक तथा विजु जनता दल सरकार घोषणा कले जे दस्तखत अभियान हम एवं 86 लाख लोकंकर दस्तखत संबलित स्मारक पत्र राष्ट्रपति को दिया जिवो एवं अन्य पटे मानव श्रृंखल जरिया रे भुवनेश्वर पारादीप पर्यंत समस्ते हाथ जोड़ी प्रतिवाद जनइबे। ये सब व्यवस्था करागला जे या द्वारा महानदी जल विवाद गोटे बड़ प्रतिवाद ठिया हेबो एवं केन्द्र सरकार या पर बड़ कार्यानुष्ठान नेबे। किंतु एबे समय आसिला हठात मानव श्रृंखल को बातिल करागला एवं दस्तखत अभियान जो भाई भाव आरंभ होता से ताकु मध्य बातिल करागला। इटी प्रश्न उठू इत द्वंद्व कहीं नवीन पटनायक ये द्वंद्व भितर कहीं रही नवीन पटनायक वास्तव में महानदी जल विवाद को नहीं राज्य सरकार करे कौन तार सटीक भाव निष्पत्ति नहीं पार ना अंपटे जी आप देखा पंचायत निर्वाचन पूर्व जो भाव माराथन मुख्यमंत्री नवीन पटनायक जिला गस्त हो एभली क्षेत्र में मलकानगिरी गस्त करना नवीन पटनायक एवं प्रश्न उठू जे तमाम राज्य समस्त जिला को गस्त करते मलकानगिरी जिला को जीवापाई नवीन पटनायक कहीं भयभीत अच्छा कहीं नवीन पटनायक द्वंद्व अच्छा जे मलकानगिरी जीवे ना ना ये प्रश्न नवीन पटनायक मन भितर कहीं आसूँ बर्तमान सुधा मलकानगिरी न जीवा एवं मलकानगिरी प्रति अणदेखा करने को नहीं कांग्रेस नहीं प्रश्न उठाई जे एभली द्वंद्व भितर कहीं नवीन बाबू अच्छा भयभीत अच्छा कि मलकानगिरी शिशु मृत्यु को नहीं गुरुत्वपूर्ण प्रसंग को नहीं आज आलोचन सामिल होती नरेश महांती कांग्रेस नेता दिलीप मलिक भारतीय जनता पार्टी नेता देवाशीष बेउरा मो सह आप समस्त कार्यक्रम को स्वागत करुँच देवाशीष बाबू आपन को आज वितर्क आरंभ करने चाहिए केम देखुं जो भाव आप देखिए मानव श्रृंखल बातिल करागला दस्तखत अभियान जो भाव आरंभ होता ताकू बातिल कराई अंपटे मुख्यमंत्री नवीन पटनायक मलकानगिरी जिला को जीवा भयभीत अच्छा नवीन बाबू जोटा आप प्रथम जो प्रश्नटी रखिले जी कि मानव श्रृंखल को बंद करवा दस्तखत अभियान को बंद करवा दुईटा रखिले तार मुख्य कारण है बर्तमान महानदी को नहीं जो महाविभ्राट बर्तमान अच्छी ओडिशारे ओडिशा सरकार स्थिर कर पारना कौन करे कौन न करे बर्तमान से गोटे को धरी से हूँ मान्यवर सुप्रीमकोर्ट बर्तमान सुप्रीमकोर्ट आल देखे कि बर्तमान राज्य सरकार ये दुईट बंद कले बर्तमान दस्तखत अभियान और मानव श्रृंखल एणसी लाभ भी ओडापी हो न था कारण देखु छत्तीसगढ़ जो महानदी को नहीं छत्तीसगढ़ और ओडिशा भितर जो बद देखाई देखाई जार समाधान सूत्र केवल केन्द्र सरकार ही करें जो भी केन्द्र सरकार राज्य सरकार को उपस्थापना गोटे प्रकार भाव में गोटे दुर्बल उपस्थापना कह कह अत्युक्त हम ना कि उपस्थापना को ठीक भाव में राज्य सरकार करें यहाँ समस्त ओडिशावासी संपूर्ण भाव में अवगत अच्छा जे राज्य सरकार कौटिना कौटी भूल अच्छी जहाँफल से महानदी प्रसंगे युक्तिजुक्त उपस्थापन रखिपारे केन्द्र पाखे आवितीय छत्तीसगढ़ जो छत्तीसगढ़ महानदी रे जो ब्यारेज कथा उठू जो 95% कम सरीगला से ये जो युक्ति बाढ़ आग कम बंद कर तेज आलोचना करूँ एटा गोटे प्रासंगिक हो पार नहीं जितेबले जितेबाला कम आरंभ होगा पूर्व जदि राज्य सरकार अवगत होते कम बंद करते इश्यूटा को लोचलन को आनी पारिथे हूँ तो राज्य सरकार गोटे प्रशंसा पात्र हो पारिथे राज्य सरकार एठी निंदनीय हो जाती देवाशीष जो राजनीतिक दृष्टिकोण आप देखिए एक स्पष्ट हो जाए बीजेपी विरोधी स्वर विजु जनता दल भितर पूरा तब्ध तथा बंद हो नहीं विरोधी दल भाव में बीजेपी रो जो काम करने कथा विशेष भाव राज्य बीजेपी से माने गोटे प्रकार द्वंद्व भितर रोचे कौटा नहीं बीजेडी जो विरोध करुला जो भाव बारंबार कहा बीजेडी पक्ष कहला केन्द्र अवहेला केन्द्र सरकार अवहेला करम से कम अरुण जेटली आसवापर जो सर्टिफिकेट देवापर और बर्तमान राजनाथ सिंह जो नवीन पटनायक सर्टिफिकेट देवापर कम से कम विजु जनता दल भितर कम से कम भारतीय जनता पार्टी जो प्रति जो विरोध था से विरोध गोटे मात्रा रे
कम होइछ गुटी मात्रा रे एटा आपण जोटा देखु चोंती जो दीर्घ 17 वर्ष होबो गुटी सरकार ओडिसा रे शासन करछोती ओडिसा रो लोको माने वर्तमान राज्य सरकार रो कार्य धारा को जो आजि आपण प्रश्न रखछोती द्वंद रे नवीन पटने प्रकृति रे द्वंद रे अछंती से वर्तमान अस्थिरता भितर अछंती कारण ताकर जोठी भी गति करछंती राज्य रो जो जगह जाउछंती सेठी ताको विरोध रो आभास आसुची आउ जोटा आपण कले कि बीजेपी को जो अरुण जेटली सर्टिफिकेट देले कि राजनाथ सिंह देले लोको को हुए तो सेटा गोटे उपर बुझामणा हो पारिथाय बीजेडी और बीजेपी भितर किंतु तल स्तर में जो आक्रोश मनोभाव दल प्रति नवीन बाबू प्रति सेमती संगठन स्तर पर हो लोक मन भितर गोटे अलग प्रकार चिंताधारा आसी राज्य सरकार विषय कारण राज्य सरकार विभिन्न कार्यक्रम आप देखते महानदी प्रसंग गोटे विराट बड़ प्रसंग चाषी आत्महत्या प्रसंग देखु पोलाभरम देखु राज्य सरकार सब जिन पदाक पलिजे राज्य सरकार ये फेल्युअर अच्छा से खाली जो केन्द्रीय अवहेला अरुण जेटली गोटे सर्टिफिकेट दबा अरुण जेटली जेहेतु गोटे केन्द्र अर्थमंत्री से राज्य सरकार किसी कार्यक्रम गोटे संघीय व्यवस्था विषय से कही पारती कि राजनैतिक दृष्टिकोण अमित शाह जो कथ कहे ये गोटे कहे गोटे भिन्न प्रसंग भिन्न स्थल कितु जोटा कि बर्तमान आपड़ भावुंत कि गणमाध्यम जो चर्चा चली कि अरुण जेटली और राजनाथ सिंह नवीन पटनायक प्रशंसा करवा यहाँ कि प्रशंसा इज ए डिफरेन्ट वे रोचे कि साधारण लोक यू ग्रहण कर पार्ना जहाँ मोर व्यक्ति ओके दिलीप बाबू आपण केम देखुचंदी द्वंद्वरे अच्छा नवीन पटनायक एवं कौन करिवे वर्तमान सुधा कौनसी निष्पत्ति नहीं पारुनांती ना मालकानगिरी जिबे ना जिबे नाही एभली द्वंद्व भितर अच्छा नवीन पटनायक अनेपटे देखा जे महानदी विवाद को नहीं जिते चित्कार करते से चित्कार संपूर्ण भाव स्वर शब्द पूरा बंद हो जाइए आउ शुभुनि एवं मानव श्रृंखल को विजु जनता दल बातिल करिछि एवं जो दस्तखत अभियान आरंभ होता कटकू से दस्तखत अभियान रो कार्यक्रम को मध्य गोटे प्रकार रो बातिल कराइछि देखंतु अतीत रे जिते माने अभावनीय दुर्घटना घटिछि सरकार के समय रे से कटकर शिशु भवन रो शिशु मृत्यु कथा हो नगडार कथा हो कंधमाल कथा हो एवं आज जोटा कि विश्व रे आमे निंदित हेछु एवं मालकानगिरी जो जापानी ज्वर से आक्रांत होकर शिशु प्रतिदिन मरुचंती ये समस्त कथा रे जो नवीन बाबू जीवा नवीन बाबू कौटी भी जाइना बर्तमान नवीन सरकार बीजेडी सरकार ये लोक भय करिबा आरंभ कर विशेषकर 2016 मसीह जिते बड़े समस्त माने अराजकता अपारगता स्थाणुता एवं तांकर दुर्नीति भ्रष्टाचार ये समस्त कथा गोटी गोटी करी फर्दाफाश होउची एवं लोकलोचन को आसुची सेथिरे सेमाने भयभीत होइछंती एवं सेथिरे सेमाने लोकंक पाखुकु जिबा पाई मध्य साहस तांकर नाही एवं बहुत माने कष्टरे एवं पुलिस घेररे माने हजार हजार पुलिस को लेकर ये जो वर्तमान जिला को जिला बुलुचंती केवल पंचायत निर्वाचन को आखि आगे रखिकी सरकारी खर्च रे एवं निज विजु जनता दल प्रचार करने मुख्यमंत्री ये पदक्षेप नहीं जाऊँ कि सत्साहस नहीं जो जिला को प्रथम जीवा कथा एवं से छोट छोट शिशु मरुंट तार निराकरण कौन हो पार एवं से जन राज्यर शासक हिसाब से मुख्यमंत्री हिसाब से गुरु दायित्व रही से कथा को जेहेतु से निजे कर से कथा गुरुत्व देना एवं सरकार से विफलता से जड़े स्वास्थ्यमंत्री एवं स्वास्थ्य सचिव ये समस्त को विदा कर मुह ना जीवाई तेनाली से द्वंद्वर अच्छा तो आउ गोटे कथा जो आप महानदी कथा उठाई ये मु रखापी चाहे कथा जो देखूँ महानदी बिवाद बिवाद कौट आरंभ कला बिवाद किए कला बिवाद मूल किए बिवाद मूल रे एठी 17 वर्ष धरी सरकार करथिबा बिजु जनता दल सरकार जहाँ नवीन पटनायक नेतृत्व रे तांको मुख्यमंत्री जो सरकार चली प्रथम रु ही सी ही आकु अणदेखा करछन्ति अपराधी जदि देखा जाए जदि महानदी प्रसंग रे मुख्य अपराधी किए ताले सरकार होची मुख्य अपराधी मुख्यमंत्री होची अपराधी सरदार तो जो कि आज मध्य से द्वंद्वर अच्छा कौन करेंगे भूल तो करी भूल पाई आज ये बाट लेडी गुड़ कहुणी की बही जाए जोटा कि आउ संभव ना फेर जो कि शेष जो से आज पदक्षेप नहीं सुप्रीमकोर्ट को जाइंट शेष निराश होती पूर्व करुले कौन सरकार किसी कार्यक्रम करुला कार्यक्रम के बिजु जनता दल से रास्त कलश भांगा
ସେ ବ୍ଲକ ଆଗରେ ଏଜିଟେସନ କରିବା ଏବଂ ଏଠି ଗୋଟା ମହାନଦୀ ମହାସଂଗ୍ରାମ କରିକି ସେଠି ଗୋଟା ଲୋକ କିଛି ବସ୍ତିରୁ ଆଣିକି ଏ କଥା ଇ ଇ ଯେଉଁ କାର୍ଯ୍ୟକ୍ରମ ଇ ସମାଧାନର ବାଟ ନୁହେଁ। ସମାଧାନର ବାଟ ହେଉଛି ଆଇନକୁ ଆମେ ଆଇନ ବାଟ ଦେଇକି ଯିବାକୁ ପଡ଼ିବ ଏବଂ କ'ଣ କ'ଣ ଆଇନ ରହିଛି ତାକୁ ତର୍ଜମା କରିବାକୁ ପଡ଼ିବ। ମହାନଦୀ ବିବାଦର ପ୍ରଥମରୁ ବିରୋଧୀ ଦଳ ଗୋଟିଏ କଥା କହୁଥିଲେ ଯେ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ରହିଛି, ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ରହିଛି ଏବଂ ବୁଦ୍ଧିଜୀବୀମାନେ ସେ ଗୋଟିଏ କଥା କହୁଥିଲେ, କିନ୍ତୁ ଏହାକୁ ଏଡ଼େଇ ଦେଇଯାଇ ବିଜୁ ଜନତା ଦଳ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ବିକ୍ଷୋଭ କରିବା, ବ୍ଲକ ସାମ୍ନାରେ ମାଠିଆ ଭାଙ୍ଗିବା, ଏସବୁ ରାଜନୀତିକରଣ ପରେ ମଧ୍ୟ ପରେ ପୁଣି ଯେଉଁଭଳି ଭାବେ ସୁପ୍ରିମକୋର୍ଟକୁ ଯିବା କଥା ସେଭଳି ଭାବେ ସୁପ୍ରିମକୋର୍ଟକୁ ଗଲା। ଅର୍ଥାତ୍ ବିଜୁ ଜନତା ଦଳ ଏହାର ଭିତରେ ମହାନଦୀ ଜଳ ବିବାଦକୁ ନେଇ ରାଜନୀତି ହିଁ କରୁଥିଲା, ରାଜନୀତି ହିଁ ଲକ୍ଷ୍ୟ ଥିଲା ଏବଂ ଯେଉଁ ଅପରାଧ କରିଛନ୍ତି ଏବଂ ବିଜୁ ଜନତା ଦଳ ସରକାର ଯେଉଁ ଅପରାଧ କରିଛି ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ମୁଁ ଅପରାଧୀ ନୁହେଁ ଏବଂ ମୋର ଦାୟିତ୍ୱ ନୁହେଁ, ଏଠି କେନ୍ଦ୍ର ଉପରେ ଦାୟିତ୍ୱ ଲଦି ଦେଇକିରି ବା କେନ୍ଦ୍ରର ଅବହେଳା ବା କେନ୍ଦ୍ର ଉପରେ ଦୋଷ ଲଦି ଦେଇକିରି କେବଳ ଏଇ ନାଟକବାଜି କରୁଥିଲା ଆଜି ପର୍ଯ୍ୟନ୍ତ। ଶେଷରେ ସୁପ୍ରିମକୋର୍ଟ ଗଲେ ଏବଂ ଆଇନର ଆଶ୍ରୟ ନେଲେ ଏବଂ ଆଇନର ଆଶ୍ରୟ ନେବାର ଆବଶ୍ୟକତା ଥିଲା ଏବଂ ସେ କଥାକୁ ସେ ପ୍ରଥମରୁ ନ କରିକିରି ବା ଯେଉଁ କ୍ଷତି ହେଉଛି ଆମର ବା ଆମର କେଉଁ ଆବଶ୍ୟକତା ଅଛି ଏବଂ କ'ଣ କ'ଣ କ୍ଷତି ହେଉଛି ଏବଂ ତା'ର ଯେଉଁ ଆବଶ୍ୟକୀୟ ତଦନ୍ତ କରିକିରି ଆବଶ୍ୟକୀୟ ତା'ର ଯେଉଁ ରିପୋର୍ଟ ସଂଗ୍ରହ କରିବା ତାକୁ ଗୋଟେ ରିପୋର୍ଟ ତିଆରି କରିବା ଏ କଥାର ଆବଶ୍ୟକତା ଥିଲା, ତାକୁ ନ କରିକିରି କେବଳ ରାଜନୈତିକ କରୁଥିଲା। ଦ୍ୱିତୀୟ କଥା ହେଉଛି, ଯଦିଓ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛି, ଯଦି ସୁପ୍ରିମକୋର୍ଟରେ ଆମର ଆଇନଗତ ଦୃଷ୍ଟିକୋଣରୁ ଏବଂ ରାଜ୍ୟର କ'ଣ କ୍ଷତି ହେଉଛି ସମ୍ପୂର୍ଣ୍ଣ ଭାବରେ ମାନେ ଆମକୁ ଆମ ସ୍ୱାର୍ଥକୁ ହାସଲ କରୁଥିଲା ଭଳିଆ ଯଦି ରିପୋର୍ଟ ଆମେ ନ ଦେଇପାରିବା ତାହେଲେ ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଆମେ ମଧ୍ୟ ପୁଣି ଲୋକହସା ହେବାକୁ ପଡ଼ିବ ଏବଂ ଆମ ସ୍ୱାର୍ଥରେ ପୁଣି ବି ହାନି ଆସିବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ଦରକାର ଏବଂ ଯେଉଁମାନେ ଅଛନ୍ତି ବିଶେଷଜ୍ଞ ତାଙ୍କୁ ନେଇକରି ଯାହା ସମସ୍ତ ରିପୋର୍ଟ ଏବଂ ରିପୋର୍ଟକୁ ସଂଗ୍ରହ କରିକିରି ତାକୁ ଉପସ୍ଥାପନ କରିବାର ଆବଶ୍ୟକତା ବି ମଧ୍ୟ ରହିଛି। ନରେଶ ବାବୁ, ଆପଣଙ୍କ ଦଳ ସିଧାସଳଖ ଭାବେ ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବାରେ ଏବେ ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ନିଷ୍ପତ୍ତି ସଠିକ୍ ଭାବେ ନେଇପାରୁନାହାନ୍ତି, ଏଥିପାଇଁ ଆଜିର ପ୍ରସଙ୍ଗେ ଦ୍ୱନ୍ଦ୍ୱରେ ନବୀନ, ବାସ୍ତବରେ ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକ ଅଛନ୍ତି। ସମଗ୍ର ଜିଲ୍ଲା ନବୀନ ପଟ୍ଟନାୟକଙ୍କର ଗସ୍ତ ସରିଥିଲେ ମଧ୍ୟ ମାଲକାନଗିରି ଜିଲ୍ଲା ଗସ୍ତ ନ ହେବା ଏବଂ ମାଲକାନଗିରି ଜିଲ୍ଲାରେ 170 ଜଣ ଶିଶୁଙ୍କ ଜୀବନ ଯିବା ପରେ ମଧ୍ୟ କୌଣସି ସରକାରୀ ସହାୟତା ସେ ପରିବାରକୁ ନ ମିଳିବା, ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଅନ୍ୟପଟେ ଯଦି ଦେଖିବେ ମହାନଦୀ ଜଳ ବିବାଦ, ସେ ମଧ୍ୟ ଶେଷରେ ଯେଉଁ କଥା ବିରୋଧୀ ଦଳ ପ୍ରକାଶ କରୁଥିଲେ ଏବଂ ଯେଉଁ କଥା ବୁଦ୍ଧିଜୀବୀ ପ୍ରକାଶ କରୁଥିଲେ ଯେ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ଅଛି, ଟ୍ରିବ୍ୟୁନାଲ ଗଠନ ହେବାର ଆବଶ୍ୟକତା ରହିଛି, ଯଦି ଏସବୁ ହୁଏ ତାହେଲେ ସମସ୍ୟାର ସମାଧାନ ହେବ, ସେତିକିବେଳେ ରାଜ୍ୟ ସରକାର ଏକଥା ମାନୁନଥିଲେ କିନ୍ତୁ ବର୍ତ୍ତମାନ ସେହି କଥାକୁ ପୁଣି ଥରେ ଗ୍ରହଣ କରିଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ବିରାଟ ବଡ଼ ସରକାର 70 ବର୍ଷ ହେଲା ଶାସନ କରୁଛନ୍ତି, କିନ୍ତୁ ଏତେ ଦ୍ୱନ୍ଦ୍ୱ ଭିତରେ ରହିବା ପଛର କାରଣ କ'ଣ? ଦେଖନ୍ତୁ ସୁନୀଲ ବାବୁ, କଂଗ୍ରେସ ପାର୍ଟି ଅଭିଯୋଗ କରିବା ଏଟା ସ୍ୱାଭାବିକ, ବିକଜ ଗୋଟେ 70 ବର୍ଷ ସରକାର ଭିତରେ ଆପଣ ଦେଖନ୍ତୁ, କଳିଙ୍ଗନଗରରେ 2005 ଏତେ ବଡ଼ ଇସ୍ୟୁ ହେଇଥିଲା, ଫାୟାରିଂ ଇସ୍ୟୁ, ସେଥିରେ ମୁଖ୍ୟମନ୍ତ୍ରୀ ବି ଯାଇନଥିଲେ ଏବଂ ଗଲେ 7 ବର୍ଷ ପରେ, ଗଲେ 7 ବର୍ଷ କି ବେଶୀ ହେବ, 10 ବର୍ଷ ପରେ କଳିଙ୍ଗନଗର ଗସ୍ତ କରିଥିଲେ। ଆପଣ ଦେଖନ୍ତୁ କଟକ ଶିଶୁ ଭବନ କଥା ଦେଖନ୍ତୁ, ମାଲକାନଗିରି କଥା ଦେଖନ୍ତୁ, ନଗଡ଼ା କଥା ଦେଖନ୍ତୁ, ଆପଣ ସେ ଯେତେ ଘଟଣା ଏଇଠି ମାଲକାନଗିରି ଜାପାନୀ ଜ୍ୱର କଥା ଦେଖନ୍ତୁ, ଆପଣ ଆଦିବାସୀ ନୀତି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଆଦିବାସୀଙ୍କ ନାଁରେ ଭୋଟ ଆଣିବା ପାଇଁ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଯୋଜନା ଭୁବନେଶ୍ୱରରେ ବସିକି କରୁଛନ୍ତି ମନ୍ତ୍ରୀମାନଙ୍କ ମାଧ୍ୟମରେ ଏବଂ ଯୋଜନା ସେମାନଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିପାରୁନି। ହ୍ୱାରାଜ ଆପଣ ମାଲକାନଗିରିରେ ଏତେ ବଡ଼ ଇସ୍ୟୁ ହେଲା, ନ୍ୟାସନାଲ ଇସ୍ୟୁ ହେଇଛି ଏଇଟା, ମାଲକାନଗିରିକୁ ଯାହା ହଉ ଧନ୍ୟବାଦ ଦେବି, ବିଜେପି ମଧ୍ୟ ସେଠି ଆସିକି ପହଞ୍ଚି ସହଯୋଗ ଲୋକମାନଙ୍କର କଥା ବୁଝିଛି ଏବଂ ପହଞ୍ଚି ପାରିଛି, ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ଅନ୍ୟ ଦଳର ଯେଉଁ ଦଳ ଅଛନ୍ତି, ରିଜନାଲ ପାର୍ଟିଠୁ ଆରମ୍ଭ କରି ନ୍ୟାସନାଲ ପାର୍ଟି, ସିପିଆଇ ପାଖରୁ ସିପିଏମ୍ ପର୍ଯ୍ୟନ୍ତ ବି ବିଭିନ୍ନ ନେତା ଯାଇଛନ୍ତି, କଂଗ୍ରେସ ଦଳର ନେତା ମଧ୍ୟ ଯାଇକି ସେଠି ପହଞ୍ଚୁଛନ୍ତି, କିନ୍ତୁ ଦୁଃଖର ବିଷୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ମାଲକାନଗିରିକୁ ନେଇକି କିଛି ପ୍ରତିକ୍ରିୟା ରଖିଲେ ନାହିଁ ପ୍ରେସରେ, କିମ୍ବା ଯାଇକି ପହଞ୍ଚିଲେନି କି ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରିବା କଥା କଲେନି। ତାଙ୍କ ମନ୍ତ୍ରୀ ମାନେ ଆପଣ କେଉଁ ଭଳିଆ ରିପୋର୍ଟ ଦେଉଛନ୍ତି, ଦିଲ୍ଲୀ ଭାଇ କହୁଥିଲେ ଫଲ୍ସ ରିପୋର୍ଟରେ ଚାଲିଛି ସରକାର, ମନ୍ତ୍ରୀ ଫଲ୍ସ ରିପୋର୍ଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଇ ଏସ୍ ଅଫିସର ସେକ୍ରେଟାରୀ ବି ଆଣିକି ଫଲ୍ସ ରିପୋର୍ଟ ଦେଉଛନ୍ତି, କିଛି ସତ୍ୟତା ନାହିଁ ଏବଂ ସରକାର ଗୋଟେ ଡିବି ବଜେଇଛି, ଯେହେତୁ ଗରିବ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା
ଯେମିତିକି ଫଲୋଅପ୍ କରୁଥିଲା ଚେନ୍ନାଇ ତାମିଲନାଡ଼ୁ ସରକାରକୁ କିଛି ପ୍ରୋଜେକ୍ଟ ଏଠି ସେଭଳି ଇମ୍ପ୍ଲିମେଣ୍ଟ କରିଛି ଯେଉଁଥିରେ କି ଗରିବ ଲୋକ ଆଖି ବୁଝିକି ଭୋଟ୍ ଦେଇକି ତାକୁ ଜିତେଇ ଦେଉଛନ୍ତି ସେତିକି ଗୋଟିଏ କଥା ଆଉ ସମୟ କହିବ ଦ୍ୱନ୍ଦ୍ୱ କାହିଁକି ସ୍ପଷ୍ଟ ଉତ୍ତର କାହିଁକି ରଖାଯାଉ ନାହିଁ ଯେହେତୁ ମାଲକାନଗିରିରେ ଆପଣ ସରକାରୀ ସହାୟତା ଦେବେ ନା ନାହିଁ ଅନ୍ୟପଟେ 170 ଜଣ ଶିଶୁ ମୃତ୍ୟୁବରଣ କରିଥିଲା ବେଳେ ସରକାର ରିପୋର୍ଟ କହୁଛି 37 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି ଏତେ ଦ୍ୱନ୍ଦ୍ୱ କାହିଁକି ସେଇଟା ସବୁ ଗଣମାଧ୍ୟମ ମିଛ କହୁଛି ସରକାର ରିପୋର୍ଟ ସତ କହୁଛି ଦେଖନ୍ତୁ ଆପଣ ସୁନୀଲ ବାବୁ ଏଇଟାକୁ ଘେରିବା କଥା ଗଣମାଧ୍ୟମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସରକାରକୁ ଘେରିବା ପଛରେ ଏଇ ଇସ୍ୟୁକୁ ଖୋଲାସା କରିବା ପାଇଁ ଗଣମାଧ୍ୟମ ଏକମାତ୍ର ଭୂମିକା ଏଥିରେ ସେ ଅପରିଚ୍ଛନ୍ନ ବିଜେପି କଥାକୁ ସେ ଭୂକ୍ଷେପ କରୁନାହିଁ ତେଣୁ ଗଣମାଧ୍ୟମ ଯଦି ସମ୍ପୂର୍ଣ୍ଣ ରୂପେ ତାକୁ ଘେରିବ ତାହେଲେ ନିଶ୍ଚିତ ରୂପେ ଏହାର କମ୍ପ୍ରମାଇଜ୍ ହେବ ଏବଂ ସେ ସେଇ ଜାଗାରେ ପହଞ୍ଚିକି ଯାଇକି ସମାଧାନ ବାଟ ହେଇପାରିବ ଯଦି ନ କରିବ ତାହେଲେ ବିଲକୁଲ ଏହାର ସମାଧାନ ହେଇପାରିବ ନାହିଁ ତାହା ସବୁଠୁ ବଡ଼ ପ୍ରଶ୍ନ ଦେବାଶିଷ ଯଦି ଆପଣ ଦେଖିବେ 4.5 କୋଟି ଜନତାଙ୍କୁ ପ୍ରତି ସମୟରେ କନଫ୍ୟୁଜନ୍ ରଖାହଉଛି ପ୍ରଥମେ କୁହାଗଲା ଯେତେବେଳେ ବିରୋଧୀ ଦଳମାନେ କହିଲେ ଯେ ମହାନଦୀ ବିବାଦର ସମାଧାନ ହେଇପାରିବ ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ ବାରମ୍ବାର କହିଲେ ଯେ ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ କିନ୍ତୁ ରାଜ୍ୟ ସରକାର ସେତିକିବେଳେ ସୁପ୍ରିମକୋର୍ଟ ଗଲେ ନାହିଁ ରାଜ୍ୟ ସରକାର ପ୍ରତିବାଦ କଲେ ମାଟିଆ ଭାଙ୍ଗିଲେ ଏବଂ ଆନ୍ଦୋଳନ କଲେ ବିକ୍ଷୋଭ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ଯେ ଦସ୍ତଖତ ଅଭିଯାନ ହେବ 86 ଲକ୍ଷ ଲୋକଙ୍କର ଦସ୍ତଖତ ହେବ 500 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ଜରିଆରେ ଲୋକେ ପ୍ରତିବାଦ କରିବେ ଏବଂ ଏସବୁ ହେଲା ଏବଂ ପରିଶେଷରେ ଏସବୁକୁ ବାତିଲ କରାଗଲା ଏବଂ ଯେଉଁ କଥା ପୂର୍ବରୁ କୁହାହଉଥିଲା ଯେ ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସୁନୀଲ ବାବୁ ସୁନୀଲ ବାବୁ ମାଲକାନଗିରି ଛାଡ଼ିକି ଆପଣ ଚିନ୍ତା କରନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏଇ ନୟାଗଡ଼ ଯିବେ ଦିଲ୍ଲୀ ଘୁରୁଛନ୍ତି ବିଭିନ୍ନ ଜିଲ୍ଲାକୁ ନିର୍ବାଚନୀ ପ୍ରଚାର ଏବଂ ସରକାରୀ ଖର୍ଚ୍ଚରେ କିନ୍ତୁ ଗୋଟେ ଏତେ ବଡ଼ ଘଟଣା ଘଟିଲା ସେଇ ଜାଗାକୁ କ'ଣ ପାଇଁ ଯାଉନାହାନ୍ତି କ'ଣ ତା ପଛରେ ରହସ୍ୟ ସେ କଥା ସେ ପ୍ରଶ୍ନ ଆପଣ ମୁଖ୍ୟମନ୍ତ୍ରୀ ପଚାରନ୍ତୁ ଘେରନ୍ତୁ ଏବଂ ତାର ତଥ୍ୟ ମାଗନ୍ତୁ କାହିଁକି ଏଭଳିଆ ହେଉଛି ଦେବାଶିଷ ବାବୁ ଏତେ କନଫ୍ୟୁଜ୍ କାହିଁକି ମୁଁ ଯେଉଁଭଳି ଭାବେ କହୁଥିଲି 170 ଜଣ ଶିଶୁ ମାଲକାନଗିରିରେ ମୃତ୍ୟୁବରଣ କରିଛନ୍ତି ଏକଥା ଭାରତୀୟ ଜନତା ପାର୍ଟି କହୁଛି ଏକଥା ଗଣମାଧ୍ୟମ କହୁଛି ଏକଥା କଂଗ୍ରେସ କହୁଛି ଏକଥା ମାଲକାନଗିରି ଜିଲ୍ଲାର ସାଧାରଣ ଲୋକ କହୁଛନ୍ତି ତାଙ୍କ ପାଖରେ ରିପୋର୍ଟ ଅଛି କିନ୍ତୁ ସରକାର ରିପୋର୍ଟ କହୁଛି 37 ଜଣ ଠିକ୍ ସେହିଭଳି ଭାବେ ପୁଣି 4.5 କୋଟି ଜନତାଙ୍କୁ ପୂର୍ବରୁ ମଧ୍ୟ କନଫ୍ୟୁଜ୍ କରାଯାଇଥିଲା ଯେ ଚାଷୀ ଆତ୍ମହତ୍ୟା ହୋଇନାହିଁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କ୍ଲିୟର କଲେ ନାହିଁ ଯେ ଚାଷୀ ଆତ୍ମହତ୍ୟା ହେଇଛି ବୋଲି ଦେଖନ୍ତୁ ପ୍ରଥମେ ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି କାହିଁକି ବର୍ତ୍ତମାନ ଯାଉଛନ୍ତି ସୁପ୍ରିମକୋର୍ଟ କାହିଁକି ଅତୀତ ଗଲେନି ପୂର୍ବରୁ କାହିଁ ଗଲେ ନାହିଁ ଦେଖନ୍ତୁ ମହାନଦୀ ପ୍ରସଙ୍ଗ ବିବାଦ ଯେଉଁ ଆସିଲା ଏ ପ୍ରସଙ୍ଗକୁ ରାଜ୍ୟ ସରକାର ବଡ଼ ଚତୁରତା ସହିତ ଗୋଟେ ଗେମ୍ କଲେ ଯେଉଁଠି କଂଗ୍ରେସ ବି ଗୋଟେ ପ୍ରକାର ଦାୟୀ ରହିବ ବିଜେପି ଦଳ ବି ଗୋଟେ ପ୍ରକାର ଦାୟୀ ରହିବେ ଏଇ ମହାନଦୀ ପ୍ରସଙ୍ଗକୁ ଆଜି ଯଦି ଏ ସ୍ତରରେ ପହଞ୍ଚନ୍ତି ଓଡ଼ିଶାବାସୀଙ୍କର ଯେଉଁ ଜୀବନରେଖା ଆମେ କହୁଛେ ପ୍ରଥମେ ଯେଉଁ ସର୍ବଦଳୀୟ ବୈଠକ ଡକାଗଲା କଂଗ୍ରେସ ଭିତରେ ଗୋଟେ ବିଭେଦ ସୃଷ୍ଟି କରାଗଲା ସେଠି ପ୍ରଭେଦ ସୃଷ୍ଟି କରାଯାଇକି ସେ କଂଗ୍ରେସ ବୈଠକ କରାଗଲା ସେଠି ଗୋଟେ ଏକତ୍ରିତୀକରଣ ଦେଖାଗଲାନି ସର୍ବଦଳୀୟ ବୈଠକରେ ବିଜେପିର ବରିଷ୍ଠ ନେତାମାନେ ରହିଲେ ବିଜେପି ଭିତରେ ଦଳର ବରିଷ୍ଠ ନେତାମାନଙ୍କ ମନ ଭିତରେ ଗୋଟେ ଗୋଟେ ଫାଟ ରହିଲା ଜଣେ କହିଲେ ରିଭର୍ ବୋର୍ଡ ଗଠନ କରାଯାଉ ଜଣେ କହିଲେ ଟ୍ରିବ୍ୟୁନାଲ୍ ଗଠନ କରାଯାଉ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଗୋଟେ ଗୋଳିଆ ପାଣି ସୃଷ୍ଟି କରିଦିଆଗଲା ଏ ଗୋଳିଆ ପାଣିର ସୃଷ୍ଟି କରିବାର ମୁଖ୍ୟ ନାୟକ ମୁଁ ଭାବୁଛି ବୋଧେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଇଥିବେ କାରଣ ଏଇ ଗୋଳିଆ ପାଣିର ସେ ହିଁ ଫାଇଦା ନେଲେ କାରଣ ଦଳ ଭିତରେ ଡିଭିଜନ୍ ଫ୍ୟାକ୍ସନ୍ ଏବଂ ଏଇ ଜିନିଷଟା କ୍ରିଏଟ୍ କରିବାରେ ସିଏ ହେଉଛନ୍ତି ଗୋଟେ ବର୍ତ୍ତମାନ ଦେଖିବେ 17 ବର୍ଷରେ ସେଇଟା ହିଁ ତାଙ୍କ ସଫଳତା ଆଉ ଯେଉଁଟା କହିଲେ ମାଲକାନଗିରି ମୁଁ ଏଠି ଦୁଇ ଦଳର ବରିଷ୍ଠ ନେତା ଭାଇମାନେ ଅଛନ୍ତି ମୁଁ ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଯେତେବେଳେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା ଯେତେବେଳେ ଓଡ଼ିଶା ସରକାର ଘୋଷଣା କଲେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ ମାଲକାନଗିରି ଏତେ ଶିଶୁ ମଲେଣି ତାଙ୍କ ପାଇଁ କାହିଁ ଘୋଷଣା କରୁନାହାନ୍ତି ତାଙ୍କ ପାଇଁ ସେମାନେ କାହିଁ ଅଣ୍ଟା ଭିଡ଼ୁନାହାନ୍ତି ବିରୋଧୀ ଦଳ ଭାବରେ ଯେ ସେମାନଙ୍କୁ ଦିଆଯାଉ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ ଯେ ତାଙ୍କ ପିଲାମାନେ ଯେଉଁ ମରିଛନ୍ତି ତାଙ୍କୁ ମଧ୍ୟ 3 ଲକ୍ଷରୁ 5 ଲକ୍ଷ ଦିଆଯାଉ ଏବେ ପର୍ଯ୍ୟନ୍ତ କୌଣସି ବିରୋଧୀ ଦଳ ଆ ଉପରେ ସ୍ଥଳ ଉତ୍ତୋଳନ କରିନାହାନ୍ତି ସେକେଣ୍ଡରେ ଯେଉଁ ଯାଇଥିଲେ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ବାବୁ ଯାଇଥିଲେ ମାଲକାନଗିରି ବୁଲିଲେ ବା ପ୍ରଥମେ ଗୋଟେ ଦେଖନ୍ତୁ ଯେଉଁ ଜାପାନିଜ୍ ଜ୍ୱରରେ ଏତେ ପିଲା ମରିବା ଗୋଟେ ସ୍ପଷ୍ଟ କ୍ଲିୟର ଆସିଲାନି ଯେ କେଉଁଥିରେ ମଲେ ଏମାନେ ଘୁଷୁରୀରେ ମଲେ କି ଦେବାଶିଷ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇଛି ଯେତେବେଳେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆପଣଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାହେଉଛି ଅନ୍ୟପଟେ ମାଲକାନଗିରିରେ ଶିଶୁ ମରିଥିବା ପରିବାରକୁ 12,000 ଟଙ୍କା ଦିଆହେଉଛି ତାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇଛି କିନ୍ତୁ ଏବେ ତ ସମ୍ପୂର୍ଣ୍ଣ ନିରବ ଯେଉଁଠି ତାଙ୍କ ଏବେ କିନ୍ତୁ ଏଠି ପ୍ରଶ୍ନ ହେଉଛି କନଫ୍ୟୁଜ୍ ଭିତରେ କାହିଁକି ରଖାହେଇଛି ଆପଣ 37 ଜଣଙ୍କୁ ଦେବେ ଗଣମାଧ୍ୟମ ରିପୋର୍ଟ କହୁଛି 170 ଜଣ
ଏବଂ ଭାରତୀୟ ଜନତା ପାର୍ଟି ତଥା ବିରୋଧୀ ଦଳ ସମସ୍ତେ କହୁଛନ୍ତି 170 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ ଚାଷୀ ମୃତ୍ୟୁ କଥା, 100 ପାଖାପାଖି 200 ଜଣ ଚାଷୀ ଆତ୍ମହତ୍ୟା କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ମାନିବାକୁ ନାରାଜ ଯେ ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଦେଖନ୍ତୁ ନବୀନ ବାବୁ ବହୁତ ଚତୁରତା ସହିତ ସେ ରାଜନୀତି କରୁଛନ୍ତି। ସେ ଓଡ଼ିଶାର ଯିଏ ବିରୋଧୀ ଦଳ ଯେତେ ଯାହା କଲେ ବି ସେ କୌଣସିଥିରେ ସେ କର୍ଣ୍ଣପାତ କରୁନାହାନ୍ତି। ଯାହା ଗଣମାଧ୍ୟମରେ ପ୍ରକାଶ ଆସୁଛି, ଗଣମାଧ୍ୟମରେ ଯେଉଁ ଇସ୍ୟୁଟାକୁ ସମ୍ ହସ୍ପିଟାଲ ଇସ୍ୟୁଟାକୁ ଯେଉଁଭଳି ଭାବରେ ଗଣମାଧ୍ୟମ ସାମ୍ନାକୁ ଆଣିଲା, ସେଥିରେ ବାଧ୍ୟ ହେଲେ ତାଙ୍କର ମନ୍ତ୍ରୀ ପଦ ଯିବା ପାଇଁ ଅନ୍ତୁ ନବଙ୍କର। ତେଣୁକରି ଏଠି ଭୂମିକା ରହୁଛି ଯେ ବିରୋଧୀ ଦଳଙ୍କର ଭୂମିକା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏବଂ ବିରୋଧୀ ଦଳ ଏକତ୍ରୀକରଣ ହେବାଟା ହେଉଛି ସବୁଠୁ ବଡ଼ ଜିନିଷ। ଯଦି ବିରୋଧୀ ଦଳ ଏକତ୍ରିତ ହୋଇକି ଲଢ଼ିବେ, ଆଜି ମାଲକାନଗିରି ପାଇଁ ମାଲକାନଗିରିରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ତାଙ୍କର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଆସିଥିଲେ ସେ ଭୁବନେଶ୍ୱର ପଳେଇଲେ, ସେ ତ ଯାଇପାରିଥାନ୍ତେ। ଏ ପ୍ରସଙ୍ଗରେ ମତେ ଲାଗୁଛି କମସେ କମ ଯେ ରାଜ୍ୟବାସୀଙ୍କ ଭିତରେ ଏହାରକୁ ନେଇ ପ୍ରତିବାଦର ସ୍ୱର ଉଠିବା ଦରକାର, ଯେତିକି ବିରୋଧୀ ଦଳ ମାନେ ସାମିଲ ହେବା ଦରକାର। ଯାହା ବିଜୁ ଜନତା ଦଳ କହୁଛି ତା ସହିତ ତାଳକୁ ତାଳ ମିଶାଇ ଯଦି ଆପଣ ସମର୍ଥନ କରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏଇଭଳି କନଫ୍ୟୁଜ ଭିତରେ ରଖାଯିବ ଏବଂ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଯିବ। ଦିଲ୍ଲୀପ ବାବୁ ନାଇଁ ଦେବାଶିଷ ସବୁ କଥାଟି ରଖିଲେ ଯେ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ପଳେଇଲେ ଭୁବନେଶ୍ୱରରୁ ବା ଇଏ ତ ଦେବାଶିଷ ବାବୁଙ୍କୁ ଜାଣିବା ପାଇଁ ମୁଁ ମନେ ପକାଇ ଦେଉଛି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବା ପାଇଁ ପ୍ରୋଗ୍ରାମ ହୋଇଥିଲା, ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଲିୟରାନ୍ସ ଦେଲା ନାହିଁ, ମନା କରିଦେଲା ରୋକଠୋକ୍ ଯେ ଆମେ ସୁରକ୍ଷା ଦେଇପାରିବୁ ନାହିଁ ଏବଂ ଆସିପାରିବନି। ତାପରେ ଦ୍ୱିତୀୟ ଥର ଆଉ ଥରେ ପ୍ରୋଗ୍ରାମ କରିକିରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଏବଂ ସୁରକ୍ଷା ଦିଅନ୍ତୁ ବା ନ ଦିଅନ୍ତୁ ବା ସେଣ୍ଟ୍ରାଲ ଯେଉଁ ସୁରକ୍ଷା ଅଛି ତାକୁ ନେଇକରି ପହଞ୍ଚିବା ପାଇଁ ଇଏ କଲେ, ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରର ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଠି ମାନେ ଅସହଯୋଗ କରିଥିଲା। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ସେ କଥା କରିଥିଲେ, ଏ କଥା ଜାଣିବା ବି ଦରକାର ସମସ୍ତେ। ତ କଥା ହେଉଛି ଏଠି ଏଠି ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି। ରାଜ୍ୟ ସରକାର ଦେଖନ୍ତୁ ସବୁ କଥାରେ ଆପଣ କୁହନ୍ତୁ ଯେ କୌଣସି କଥାରେ ସେମାନେ ପୁରା କରିଛନ୍ତି, ଘୋଷଣା କରିଛନ୍ତି ଏବଂ ମିଥ୍ୟା ଘୋଷଣା କରିଛନ୍ତି, ପ୍ରଚାର ସର୍ବସ୍ୱ ଘୋଷଣା ସର୍ବସ୍ୱ ସବୁ କଥାରେ ଘୋଷଣା କରିଦେଉଛନ୍ତି, କାର୍ଯ୍ୟକ୍ରମ କରୁନାହିଁ। ଏ କଥା ମଧ୍ୟ ଉଠେଇଛି ମାନେ ଆମେ ଉଠେଇଛୁ ମାଲକାନଗିରିରେ ସେ ଶିଶୁ କାହିଁକି କ୍ଷତିପୂରଣ ନ ଦିଆଯାଇପାରିବ। କିନ୍ତୁ କଥା ହେଉଛି ଯେଉଁ ସରକାର ଚାଷୀଙ୍କ କ୍ଷେତ୍ରରେ ଆଖି ବୁଝିଦେଲା, ଆଡ଼େ କହୁଛି ମୁଁ କୃଷିକର୍ମ ପୁରସ୍କାର ପାଉଛି, ବାହାବା ନେଉଛି ଏବଂ ତାକୁ ପ୍ରଚାର କରୁଛି, ହୋର୍ଡିଂ ମାରୁଛି, କିନ୍ତୁ ସେପଟରେ ଚାଷୀ ମରିଯାଉଛନ୍ତି। ଇଏ କରା କଥା ମାନେ କୃଷିକ୍ରମଣ କେଉଁ ପ୍ରସଙ୍ଗରେ ସେମାନେ ପାଉଛନ୍ତି ଏବଂ ଉତ୍ସାହିତ କରିବା ପାଇଁ ଯେଉଁ ପଛୁଆ ରାଜ୍ୟ କିଛି ଅଛି ପୂର୍ବ ଭାଗରେ ଉତ୍ତର ଭାଗରେ ଭାରତବର୍ଷର ତାଙ୍କ ଭିତରେ ଉତ୍ସାହିତ କରିବା ପାଇଁ ଦିଆଯାଇଥାଏ, ତାକୁ ମଧ୍ୟ ତର୍ଜମା କଲେ ତା ଭିତରୁ ଜଣାପଡ଼ିବ କ'ଣ ପାଇଁ ଇଏ ସର୍ବ କୃଷିକ୍ରମଣଟା ଯେ ଭାରତବର୍ଷର ସର୍ବ ରାଜ୍ୟରୁ ସେ କଥା ନୁହେଁ। ଆଜ୍ଞା ଦେଖନ୍ତୁ ପୂର୍ବ କହୁଛି ଆଜ୍ଞା ତ୍ରିପୁରା ଏପଟରେ ଆମର ଧରନ୍ତୁ ସିକିମ ଅଛି, ଆପଣ ଦେଖନ୍ତୁ ଆସାମ ଅଛି, ଇଏ ତା ଭିତରେ ଓଡ଼ିଶା ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଟିକେ ଆଗୁଆ ଅଛି, ତେଣୁ ସେଥିପାଇଁ କୃଷି କର୍ମ ପୁରସ୍କାର ଦିଆଯାଇଛି। ତିନିଟା ରାଜ୍ୟକୁ ଦିଆଯାଇଛି ଯେ ଖାଲି ଓଡ଼ିଶାକୁ ଦିଆଯାଇଛି ତା ନୁହଁ, ସେ ଆଲୋଚନାକୁ ଆମେ ଯିବା ନାହିଁ, କିନ୍ତୁ ସେ ଆଲୋଚନା ଯିବା ନାହିଁ। କିନ୍ତୁ କଥା ହେଉଛି ଦୁର୍ଭାଗ୍ୟର କଥା ଯେ ଚାଷୀ ଏଠି ମରୁଛନ୍ତି ଏବଂ ଆତ୍ମହତ୍ୟା କରୁଛନ୍ତି, ସରକାର ମାନିବାକୁ ପ୍ରସ୍ତୁତ ନାହିଁ। ଏବଂ ଏଠି ମା କାନ୍ଦୁଛି, ଇଏ ଯେଉଁ ମାଆର ସମ୍ମାନ କଥା କହୁଛନ୍ତି, ଗାଁକୁ କାମ ଦେଉଛି ବୋଲି କଥା କହୁଛନ୍ତି, ସେ ମା ପ୍ରତିଦିନ କାନ୍ଦୁଛି ମାଲକାନଗିରିରେ, ଲୁହ ଗଡ଼େଇକିରି କାନ୍ଦୁଛି, ତାର କୂଳ ଶୂନ୍ୟ ହୋଇଯାଉଛି, ସେ କଥାରେ ମଧ୍ୟ ଇଏ ସରକାର ଧ୍ୟାନ ଦେଉନି ଏବଂ ସେଥିପ୍ରତି ଭୃକ୍ଷେପ ବି ନାହିଁ। ଏବଂ ଏପଟରେ ମଧ୍ୟ ଆମେ ଦେଖିଥିଲୁ ଯେ ପଢ଼ିଥିଲୁ ପୁରାଣରେ ଯେ ମହାଭାରତରେ ଦ୍ରୌପଦୀର ବସ୍ତ୍ରହରଣ କରିଥିଲେ କିଏ, ନା ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଇଥିଲେ କୁରୁସଭାରେ ପରିଣତ ହେଇଛି। ଏଠି ମଧ୍ୟ ଝିଅମାନେ ମା ମାନେ ଭଉଣୀ ମାନେ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀ ମାନେ ସେମାନେ ସଭାକୁ ଡାକୁଛନ୍ତି ତାଙ୍କୁ ନିମନ୍ତ୍ରଣ ଦେଇକି ଏବଂ ତାଙ୍କୁ ନେଇକିରି ଆସୁଛନ୍ତି, ଆସିଲା ପରେ ମଧ୍ୟ ତାଙ୍କର ବି ଓଢ଼ଣୀ ଟଣା ହେଉଛି। ଯେଉଁ ବସ୍ତ୍ରକୁ ଲଜ୍ଜା ନିବାରଣ ପାଇଁ ବ୍ୟବହାର କରୁଛନ୍ତି ମା ମାନେ ତାକୁ ଇଏ କରିବା ପାଇଁ ଇଏ ଗୋଟେ ଆଇନଗତ ଅପରାଧ ଯୋଗ ଦେଉଛନ୍ତି ତାଙ୍କ ଉପରେ ବିଶ୍ୱାସ। ଇଏ କଥା ହେଉଛି ନବୀନ ପଟ୍ଟନାୟକ କାହାକୁ ବିଶ୍ୱାସ କରୁନାହାନ୍ତି ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ହରେଇଲେଣି, ତେଣୁ ଇଏ ଭୟ ଘାରିଛି, ଯେଉଁଥିପାଇଁ ପୋଲିସ ଘେରରେ କେମିତି ନିଜକୁ ସୁରକ୍ଷା କରିବେ, ନିଜ ସରକାରକୁ ସୁରକ୍ଷା କରିବେ, ନିଜ ଯେଉଁ ଅପବାଦ ମାନେ ଅପାରଗତାର ପାଇଁ ଯେଉଁ ଅପବାଦ ହେଇଛି ତା ଦୂରୁ କେମିତି ରକ୍ଷା ପାଇବେ, ଆଗାମୀ ପଞ୍ଚାୟତ ନିର୍ବାଚନକୁ କେମିତି ସମ୍ମୁଖୀନ ହେବେ, ସେଇ କଥାରେ ସେ ଅଛନ୍ତି। ନହେଲେ ଲୋକଙ୍କ ନରେଶ ବାବୁ ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଆପଣ ଯେଉଁ ବିରୋଧ କରୁଛନ୍ତି ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଦୀର୍ଘ 17 ବର୍ଷ ଭିତରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ତଥା 4.5-4.25 କୋଟି ଜନତାଙ୍କୁ କନଫ୍ୟୁଜ୍ ଭିତରେ ରଖିଛନ୍ତି, ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି, ଯେ
କ'ଣ ସତ କିଏ ସତ କହୁଛି କିଏ ମିଛ କହୁଛି ଏଭଳି ଦ୍ୱନ୍ଦ୍ୱ ଭିତରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରଖିଛନ୍ତି। ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। କଂଗ୍ରେସ କହୁଛି ଆତ୍ମହତ୍ୟା କରିଛନ୍ତି ଚାଷୀ, ଗଣମାଧ୍ୟମର ରିପୋର୍ଟ କହୁଛି ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ଭାରତୀୟ ଜନତା ପାର୍ଟିର ଦଳ ମଧ୍ୟ କହୁଛି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି, ବୁଦ୍ଧିଜୀବୀ କହୁଛନ୍ତି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯେଉଁ ପରିବାରର ଚାଷୀଟି ଆତ୍ମହତ୍ୟା କରିଛି ସେ ପରିବାର ଲୋକ ମଧ୍ୟ କହୁଛନ୍ତି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି, କିନ୍ତୁ ସରକାର ମାନିବାକୁ ନାରାଜ ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରୁଛି। ଏକ ଏଭଳି ଅନେକ ପ୍ରସଙ୍ଗରେ ସରକାର ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି ରାଜ୍ୟବାସୀଙ୍କୁ। ଦେଖନ୍ତୁ ସୁନୀଲ ବାବୁ, ପ୍ରତ୍ୟେକ ଘଟଣା ଯେତେବେଳେ ଘଟୁଛି ଏବଂ ଯେଉଁଠି 50 ଲୋକ ମୃତ୍ୟୁବରଣ କରୁଛନ୍ତି ସେଠି ସରକାରୀ ରିପୋର୍ଟ ଦେଉଛି 30, 40, 35, ଏବଂ ଯାହା ଘଟଣା ଘଟିଯାଇଛି ତାଙ୍କ ସରକାର ସମୟରେ 17 ବର୍ଷ ଭିତରେ, ଏବଂ ସରକାର କେଉଁଠି ସତ କଥା କହିନି, ଏବଂ ଖାଲି ଅପୋଜିସନ କଂଗ୍ରେସ ନୁହଁ, ଯେତେ ବିରୋଧୀ ଦଳ ରହିଲେ ବିଜେପି ହଉ, CPM ହଉ, CPI ହଉ, ବାକି ରିଜନାଲ ପାର୍ଟି ହଉ, ସମସ୍ତେ ଏଇ ଅଭିଯୋଗ ସେମ୍ ଅଭିଯୋଗ ଉଠାଇଛନ୍ତି ଏବଂ ସେମ୍ ଅଭିଯୋଗ ଉଠାଇଛନ୍ତି ସତ୍ୟତା କିଛି ଅଛି ବୋଲି ଗଣମାଧ୍ୟମ ରିପୋର୍ଟକୁ ଆଧାର କରିକି, ବାକି ବୁଦ୍ଧିଜୀବୀଙ୍କ ରିପୋର୍ଟ, ଇଣ୍ଡିଭିଜୁଆଲ ରିପୋର୍ଟ, NGO ରିପୋର୍ଟ, ସବୁ ରିପୋର୍ଟକୁ ଆଧାର କରିକି ସରକାର ଉପରେ ଆଟାକ୍ କରାହେଇଥିଲା ଏବଂ ସରକାର ତାକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହଁ, ଏବଂ ସିଏ ଖାଲି ପ୍ରେସ୍ରେ 2 ଲାଇନ୍ କହିକି ସେ ପଳାଉଛନ୍ତି ଯେ ଆମେ ଦୋଷ କରିନୁ, ଲୋକ ମରିନାହାନ୍ତି, ଚାଷୀ ଆତ୍ମହତ୍ୟା ହେଇନାହାନ୍ତି, ମାଲକାନଗିରି ଜାପାନୀ ଜ୍ୱର ନୁହଁ, ତାକୁ ପ୍ରମାଣ ଦେଇପାରୁନାହାନ୍ତି ଘୁଷୁରୀ। ତାଠୁ ସବୁଠୁ ବଡ଼ ଦ୍ୱନ୍ଦ୍ୱ ହେଉଛି ଯେ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ନିଶ୍ଚିତ, ଆପଣ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଦ୍ୱନ୍ଦ୍ୱ ଦେଖନ୍ତୁ, ନବରଙ୍ଗପୁରରେ ଶିଶୁ ମୃତ୍ୟୁବରଣ କରିବେ କେତେ ଟଙ୍କା ସହାୟତା ଦିଆଯିବ ତା ଚିନ୍ତା କରିପାରୁନାହାନ୍ତି, ଅନ୍ୟପଟେ ମାଲକାନଗିରିରେ ଯେଭଳି ଭାବେ ଶିଶୁ ମୃତ୍ୟୁବରଣ କଲେ ଏବଂ ନବରଙ୍ଗପୁରରେ ଯେଭଳି ଭାବେ 3 ଜଣ ମାଟି ଅତଡ଼ା ଖସି ମୃତ୍ୟୁବରଣ କଲେ ସେମାନଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଗଲା ଯାଇପାରିଲା ନାହିଁ, ଏବଂ ଯେତେବେଳେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଘଟିଲା ତେଣୁ ଯେଉଁଭଳି ଭାବେ ଘଟଣା ହାଇ ବଢ଼ିଲା ଏବଂ ଘଟଣା ଯେତେ ଜୋର ଧରିଲା ରାଜ୍ୟ ସରକାର ତୁରନ୍ତ ଦେଖନ୍ତୁ ବିଧାନସଭାରେ ମଧ୍ୟ ଏଇ କଥାକୁ ନେଇକି ସବୁ ବିଧାନସଭାରେ ଚର୍ଚ୍ଚା ହେଉଛି ଏବଂ ଉଠାଉଛନ୍ତି ବିରୋଧୀ, ସବୁ ବିରୋଧୀ ପାର୍ଟି ଦଳକୁ ଘେରିବା ପାଇଁ ଏଇ ଜିନିଷକୁ ଆଲୋଚନାକୁ ଆଣିବା ପାଇଁ ଏବଂ ଆଲୋଚନାରେ ସେ ଭାଗ ନେବା ପାଇଁ ବିରୋଧୀ ଦଳମାନଙ୍କୁ କେଉଁ ଉସୁରେ କେତେ ଟଙ୍କାର ସହାୟତା ଦେବେ ତା ମଧ୍ୟ କନଫ୍ୟୁଜ, ଏବଂ ଯେଉଁ ଯେଉଁ ପ୍ରୋଗ୍ରାମକୁ ଆପଣ ଯାଉଛନ୍ତି ଯେଉଁ କଥା ଦିଲ୍ଲୀପ ବାବୁ ସ୍ପଷ୍ଟ କରୁଥିଲେ ଯେ ଯେଉଁ ସମାବେଶକୁ ନବୀନ ପଟ୍ଟନାୟକ ନିଜେ ଖୋଦ ଯାଉଛନ୍ତି ସେ ସମାବେଶ ଭିତରେ ନିଜେ ବି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ ସମାବେଶରେ ଉପସ୍ଥିତ ଥିବା ଲୋକ ମୋ ସପକ୍ଷରେ ଅଛନ୍ତି ନା ନାହିଁ, ସରକାରଙ୍କ ସପକ୍ଷରେ ଅଛନ୍ତି ନା ନାହିଁ, ସେମାନଙ୍କୁ ସନ୍ଦେହ କରାହଉଛି, ଯାହାଦ୍ୱାରା ଏଥିରେ ସତ୍ୟତା ଅଛି, କଳା ଓଢ଼ଣୀ ମଧ୍ୟ କାଢିବାକୁ ପ୍ରୟାସ କରିଛି ଦିଲ୍ଲୀପ ବାବୁ ଯାହା କହୁଥିଲେ ଏଥିରେ ସମ୍ପୂର୍ଣ୍ଣ ସତ୍ୟ କଥା କହୁଥିଲେ, ଏବଂ ତାଙ୍କ ନିଜ ସୁରକ୍ଷାରେ ସେ ବ୍ୟସ୍ତ, ଦଳ ସୁରକ୍ଷାରେ ବ୍ୟସ୍ତ, ଏବଂ ତାଙ୍କର ନିର୍ବାଚନ କେମିତି ବୈତରଣୀ ପାର ହେବେ ଆଗାମୀ ପଞ୍ଚାୟତ ନିର୍ବାଚନ ସେଥିପାଇଁ ବ୍ୟସ୍ତ, ଏବଂ ସିଏ କୌଣସି ପ୍ରଶ୍ନର କାହାର ଉତ୍ତର ରଖିବା ପାଇଁ ବିଲକୁଲ ରାଜି ନାହାନ୍ତି, ଏବଂ ସିଏ ତ ଏପର୍ଯ୍ୟନ୍ତ ସୁଦ୍ଧା ଭଲ ଭାବେ ଓଡ଼ିଆ କଥା ହେଇପାରିଲେନି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲେନି। ଦେଖନ୍ତୁ ଗଣମାଧ୍ୟମର କାମ ଯାହା ଗଣମାଧ୍ୟମ ସେ କଥା କରୁଛି, କିନ୍ତୁ ସେ ଏସବୁ ଦ୍ୱନ୍ଦ୍ୱକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିଲେ ନାହିଁ। ଦେବାଶିଷ ବାବୁ, ଯାହା ଯେଉଁ କଥା ଯେ ଯଦି 17 ବର୍ଷ ହେଲା ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି, ଗଣମାଧ୍ୟମ ରିପୋର୍ଟ ନିରପେକ୍ଷ ନାରାବାଜିକୁ ମଧ୍ୟ ମିଛ ପ୍ରମାଣିତ କରିଛନ୍ତି, ଅନ୍ୟପଟେ ବିରୋଧୀ ତାକୁ ସତ ପ୍ରମାଣିତ କରିପାରୁନାହିଁ, ମତଲବ ବିରୋଧୀ ମାନେ ସକ୍ଷମ ନୁହନ୍ତି ନବୀନ ପଟ୍ଟନାୟକଙ୍କର ମିଛକୁ ସାମ୍ନା କରେ। ଦେଖନ୍ତୁ ଏଇଟା ନିହାତି ସତ୍ୟ କଥା, ବିରୋଧୀ ଆଉ ଓଡ଼ିଶାରେ ଯେଉଁ ବିରୋଧୀ ଦଳ ଅଛନ୍ତି କଂଗ୍ରେସର ସ୍ଥିତି ଦିନକୁ ଦିନ କମୁଛି ରାଜ୍ୟରେ, କ'ଣ ଦେଶରେ ବର୍ତ୍ତମାନ କମୁଛି, ଆଉ ରହିଲା ବିଜେପି, ବିଜେପିର ଗୋଟିଏ ଡ୍ରବ୍ୟାକ୍ ରହୁଛି ଯେଉଁ ସେ 9 ବର୍ଷ ଦେଖନ୍ତୁ ରାଜ୍ୟ ସରକାରଙ୍କ ସହିତ ସହଭାଗିତାରେ କାମ ନା ନା ଦେବାଶିଷ ବାବୁଙ୍କ ଏ କଥାରେ ମୁଁ ଜମା ରାଜି ନୁହଁ, ଏଥିପାଇଁ କଂଗ୍ରେସ ଦିନକୁ ଖରାପ ହେଇଗଲା ନରେଶ ଭାଇ ଶୁଣନ୍ତୁ, ଯୋଉଠି ଆପଣଙ୍କ ବିରୋଧୀ ଦଳ ନେତାଙ୍କୁ ହାଇଜାକ୍ କରି ନେଇଗଲେ ଭୂପେନ୍ଦ୍ର ସିଂଙ୍କୁ, ସେଠି ଆଉ କ'ଣ ରହିଲା କଂଗ୍ରେସର? ଦେଖନ୍ତୁ ବିରୋଧୀ ଦଳ ତାଙ୍କର କ'ଣ ନିଜସ୍ୱ ମତରେ ସିଏ ଡିସାଇଡ୍ କରି ଗଲେ, ତାଙ୍କୁ କ'ଣ ସବୁ ଦଳରେ ଯେତେ ଦଳ ଅଛି ଆଜ୍ଞା ଦେଶରେ ବହୁ ଦଳ ଅଛି, ବହୁ ଦଳ ଆପଣଙ୍କ ଦଳ ପରିବର୍ତ୍ତନ କରନ୍ତି ନରେଶ ବାବୁ, ଆପଣଙ୍କ ଦଳର ନେତାମାନେ ବି ଭାରତୀୟ ଜନତା ପାର୍ଟିରେ ମିଶିବା ଆରମ୍ଭ କଲେ, ଆପଣ କନଫ୍ୟୁଜ ଭିତରେ ଅଛନ୍ତି, ବିଜେପି ନେତାମାନେ ବି ଆମ ସାଙ୍ଗରେ ମିଶନ୍ତି, ବିଜେପିର ନେତାମାନେ କଂଗ୍ରେସରେ ମିଶନ୍ତି, କଂଗ୍ରେସ ନୂଆ କଥା ନୁହଁ, ବରିଷ୍ଠ ନେତା, ଦୁଇ ଜଣ ବରିଷ୍ଠ ନେତା 2014 ଇଲେକ୍ସନରେ ଯେତେବେଳେ ଭାଙ୍ଗିଲା
ଆପଣଙ୍କର ଆସିକି ମର୍ଜ କଲେ ବିଜେଡିରେ ସେଠୁ ଆପଣ ଜାଣିପାରୁଥିବେ କଂଗ୍ରେସ ଆପଣମାନେ ଦୂର କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ରାସ୍ତା ଭାଜନ ହେଇପାରୁ ନବୀନ ପଟ୍ଟନାୟକ ଯୋଉ କଥାକୁ ମିଛ କଥାକୁ ସତ ବୋଲି କହୁଛନ୍ତି ତାକୁ ଆପଣ ସତ ପ୍ରମାଣିତ କରିପାରୁନାହାନ୍ତି ମିଛ ପ୍ରମାଣିତ କରିପାରୁନାହାନ୍ତି ଏ ଭୁଲ ଆପଣମାନଙ୍କର ଦେଖନ୍ତୁ କଂଗ୍ରେସ ଆପଣମାନେ ଉତ୍ତରଦାୟୀ ହେବେ ଭୂମିକା ଯାହା ନେବ ଆଉ ଗୋଟେ ଜିନିଷ ନରେଶ ଭାଇ ମୁଁ କଂଗ୍ରେସର କହିଲି ସ୍ଥିତି କହିଲି ବର୍ତ୍ତମାନ ବିଜେପିର ସ୍ଥିତି କହିବି ବିଜେପିର ଦେଖନ୍ତୁ ଓଡ଼ିଶା ରାଜନୀତିରେ କୋଷ୍ଟାଲ ବେଲ୍ଟର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ କୋଷ୍ଟାଲ ବେଲ୍ଟ ଲିଡରସିପ୍ ଉପରେ ଯେଉଁ ବିଜେପିର ଯେଉଁ ଲିଡରସିପ୍ ଯେଉଁଭଳି ଭାବରେ ସେ ନେତା ତାଙ୍କର ଚୟନ କରିଛନ୍ତି ରାଷ୍ଟ୍ରୀୟ ବା ଆମର ଯେଉଁ ରାଜ୍ୟ ସଭାପତି ସିଏ ଗୋଟେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି ମୁଁ ଭାବୁଛି ଆମର ଯିଏ ରାଜ୍ୟର ସଭାପତି ଅଛନ୍ତି ଦିଲ୍ଲୀପ ଭାଇ କହିପାରିବେ 314 ବ୍ଲକକୁ ସେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି କି 314 ବ୍ଲକରେ ନିଜସ୍ୱ ସଂଗଠନ ଅଛି କି ନାହିଁ ମୁଁ ଜାଣିନି କିଭଳି ଭାବରେ ତାଙ୍କୁ ରାଜ୍ୟ ସଭାପତି କରିଛନ୍ତି ଏବଂ ଦଳ ସ୍ୱୀକୃତି ଦେଇଛି ଏବଂ କର୍ମୀମାନେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ସେଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ ଅଛି ନାଇଁ ତା ଭିତରେ ଦେବାଶିଷ ଆଉ ଗୋଟେ ବଡ଼ କନଫ୍ୟୁଜ୍ ଭିତରେ ଭାରତୀୟ ଜନତା ପାର୍ଟି ଅଛି ଯେ କିଏ ନିଜର କିଏ ପର ବାସ୍ତବରେ ନବୀନ ପଟ୍ଟନାୟକ ତାଙ୍କର ନିଜର ନା ପରର ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଯେଉଁ କେନ୍ଦ୍ରୀୟ ନେତାମାନେ ଅଛନ୍ତି ସେ କେନ୍ଦ୍ରୀୟ ନେତାମାନେ ବାସ୍ତବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତାଙ୍କୁ ଭଲ ପାଉଛନ୍ତି ନା ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ ପ୍ରତି ତାଙ୍କର ହୁଏତ ଅନୁକମ୍ପା ଅଛି ଏଇ ଦ୍ୱନ୍ଦ୍ୱ ଭିତରେ ଏଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜନେତାମାନେ ଦିଲ୍ଲୀପ ବାବୁ ଦ୍ୱନ୍ଦ୍ୱ କେବେ ଆପଣ କ୍ଲିୟର କରେଇବେ ଦେଖନ୍ତୁ ଇଏ ଦ୍ୱନ୍ଦ୍ୱ ଯେଉଁ କଥା ଆପଣ କହୁଛନ୍ତି ମୁଁ ଆକୁ ସ୍ୱୀକାର କରୁଛି ଯେ ଓଡ଼ିଶା ସରକାର ବିଜୁ ଜନତା ଦଳ ସରକାର ମିଛ କହୁଛି ଏବଂ ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଉଛି ସତ୍ତ୍ୱେ ଏ କଥାକୁ ଭାରତୀୟ ଜନତା ପାର୍ଟି ଏ କଥାକୁ ସବୁବେଳେ କହି ଆସୁଛି କିନ୍ତୁ ଯେତିକି ଆବଶ୍ୟକତା ପୁରା ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏ କଥାଟା ସେ କଥା ଆମେ ଉଦ୍ୟମରେ ଅଛୁ ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇନୁ ବା ପହଞ୍ଚେଇ ପାରିନୁ ବୋଲି ଏ କଥା ବି ମୁଁ ସ୍ୱୀକାର ସ୍ପଷ୍ଟ କରନ୍ତୁ ଭାରତୀୟ ଜନତା ପାର୍ଟିର ପାର୍ଟ ୱାନ୍ ପାର୍ଟ ଟୁ କିଏ ଆପଣ ପାର୍ଟ ୱାନ୍ ନା ଆପଣ ପାର୍ଟ ଟୁ ଏ ଶୁଣନ୍ତୁ ଆଜ୍ଞା କେନ୍ଦ୍ରୀୟ ନେତା ପାର୍ଟ ୱାନ୍ ନା ରାଜ୍ୟ ନେତା ପାର୍ଟ ୱାନ୍ ମୁଁ ଆପଣ କେନ୍ଦ୍ରୀୟ ନେତା ପାର୍ଟ ଟୁ ନା ରାଜ୍ୟ ନେତା ପାର୍ଟ ଟୁ ଆପଣ କଣ ପାର୍ଟ ୱାନ୍ ପାର୍ଟ ଟୁ କହୁଛନ୍ତି ମୁଁ ସେ କଥା ବୁଝିପାରୁନି କେନ୍ଦ୍ରୀୟ ନେତା ଶୁଣ କେନ୍ଦ୍ରୀୟ ନେତା ଯେଉଁମାନେ ଆସୁଛନ୍ତି ସରକାରୀ ଭାବରେ କେତେବେଳେ କୋଉ କାର୍ଯ୍ୟକୁ କହୁଛନ୍ତି ସେ ଅଲଗା କଥା ଆପଣ ଜାଣିପାରୁନା ଶୁଣନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କହିଦେଉଛି ଆପଣ ସେ କଥା ଉଠାଉଥିଲେ ଅରୁଣ ଜେଟଲୀ ଜୀ ଆସିଥିଲେ ଆମର ଅର୍ଥମନ୍ତ୍ରୀ ଆସିଥିଲେ ଯେତେବେଳେ ଓଡ଼ିଶା ସରକାର ଗୋଟେ ଉଦ୍ୟମ କଲେ ଯେ ମେକ୍ ଇନ୍ ଓଡ଼ିଶା କରିବା ପାଇଁ ଏହା ନିଶ୍ଚିନ୍ତ ଭାବରେ ଆମେ ଆମେ କହିବୁ ଏଇଟା ସ୍ୱାଗତଯୋଗ୍ୟ ଯଦି ଯଦି ଶୁଣନ୍ତୁ ରାଜ୍ୟରେ ଗରିବ ସଂଖ୍ୟା ବଢି ଚାଲିଛି ଏଇଟା ଧୂଆଁ ବାଣ ନ ହଉ ଆମେ କହିବା କଥା ଯେ ଗୋଟେ ସରକାର ତାର ଯଦି ଗୁରୁ ଦାୟିତ୍ୱ କରିବା ପାଇଁ ଇଚ୍ଛା ଅଛି ଆଗ୍ରହ ଅଛି ତାହେଲେ କରୁ ଯଦି ମାନେ ଆଗ୍ରହ ଉତ୍ସାହ ଯଦି ତାକୁ କେବଳ ପ୍ରଚାର ସର୍ବସ୍ୱ କରୁଥାଏ ତାହେଲେ ମଧ୍ୟ ଆମେ ଆମେ ବିରୋଧ ଦଳ ହିସାବରେ କୁହ ଆମେ ନାଗରିକ ହିସାବରେ ମଧ୍ୟ ତାକୁ ବିରୋଧ କରୁଛୁ ଏବଂ ସେ କଥା ଆମେ କହିଛୁ ଏବଂ ଅର୍ଥମନ୍ତ୍ରୀ ଆସିଲେ ଅର୍ଥମନ୍ତ୍ରୀ ସଂଘୀୟ ବ୍ୟବସ୍ଥାରେ ଗଣତନ୍ତ୍ର ରାଷ୍ଟ୍ରରେ ଭାରତବର୍ଷ ଏକ ଗଣତନ୍ତ୍ର ରାଷ୍ଟ୍ର ସଂଘୀୟ ବ୍ୟବସ୍ଥାରେ ତେଣୁ ଅର୍ଥମନ୍ତ୍ରୀଙ୍କୁ ଡାକି ନିମନ୍ତ୍ରିତ କଲେ ନିମନ୍ତ୍ରିତ ସେ ଆସିଲେ ତ ସେ ଏଠି ସେ ତାକୁ ପ୍ରଶଂସା କରିଛନ୍ତି ଏକଥା ବି ନୁହେଁ କିନ୍ତୁ କଥା ହେଉଛି ତାଙ୍କର କାର୍ଯ୍ୟକ୍ରମ ମେକ୍ ଇନ୍ ଓଡ଼ିଶା ଯୋଉ ଉଦ୍ୟମ କରିଛନ୍ତି ତାକୁ ପ୍ରଶଂସା ସେ କରିଥିବେ କିନ୍ତୁ ରାଜ୍ୟରେ ଗରିବ ଏ କଥା ବିଲକୁଲ କହିନାହାନ୍ତି ବାକି ଆଉ ଗୋଟେ କଥା ହଉଛି ଯେତେବେଳେ ଅତିଥିକୁ ଡାକିଛନ୍ତି ସେ ଡାକିଲେ ତାଙ୍କ ଘରେ ଭୋଜନ କରିବା ପାଇଁ ତ ଏଥିରେ କୌଣସି ଇଏ ନାହିଁ ତାଙ୍କୁ ଭୋଜନ କରିଯିବାଟା ଏମିତି ଗୋଟା ଯେ ତା ଦେହରେ ସାର୍ଟିଫିକେଟ ଦେଇଦେଲେ ଏ କଥା ରାଜନୀତି କରିବାର କିଛି ଆବଶ୍ୟକ ଦେଖେଇ ହୁଏନି କଥା ନୁହେଁ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆସିଥିଲେ ଗତ ମାସ 25 ତାରିଖରେ ଆପଣ ବାଧ୍ୟ ହଉଛନ୍ତି ଶୁଣନ୍ତୁ ଆଜ୍ଞା ଭାରତୀୟ ଜନତା ପାର୍ଟି ଯାହା କହିବେ ତା ଗଣତନ୍ତ୍ର ରାଷ୍ଟ୍ର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆସିଥିଲେ ଯୋଉ ଆହ୍ୱାନ ଦେଇଛନ୍ତି ଯେ ଆର୍ ପାର ଲଢେଇ ହବ ଏବଂ ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ ହବ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆରମ୍ଭ କରିଛି ଏବଂ ଲଢେଇ କରିବ
जो आर पार लड़ाई कोती पाई लड़ाई ये लड़ाई आपन को दुनीत्र कथा राजा सिंह को नवीन पटना को सचोट व्यक्ति बोली सचोट व्यक्ति सुनील बाबू कौन कहिसे कि मु जानी नहीं सचोट व्यक्ति कौन कहिसे को उद्देश्य रे कहिसे कत दिन रे बीजेपी एवं बीजेडी मेंटर थिले 9 वर्ष काल सरकार मजा नहीं चंदी नवीन पटना को जो सम्मान आपन भी मजा नहीं चंदी आपन खुशी होवर के आवश्यकता रे भाई नरेश बाबू तमे मेंटर तुमे ऑफिशियल मेंटर मतलब पूरा मेंटर पूरा मेंटर थलो एवं जेता बड़ 2009 रे थिले से 2009 रे नरेश बाबू जान नाते 2009 रे तांको कांग्रेस दल ही बची थिला सरकार को रक्षा करबा सरकार रक्षा कर कोन बची थिला विधानसभा रे बची थिला मेंटर नथिलो मेंटर नथिलो के विधानसभा रे बची थिला हुए तो ये अढ़ाई वर्ष दस वर्ष सरकार रे तुमर जिते थर आंद्रमंत्री सब बड़े प्रशंसा कर पूरा नमूना ओडिशावासी सरकार सरकार भागीदारी थे सरकार काम कर नवीन बाबू को बहुत रेस्पेक्ट दिखती अंडर काम कर बीजेपी गोटे सिंगल पार्टी हिसाब से काम भाई चालू सरकार रो तुम चालू जो कहब छुंती रो जो भूमिका खाली भले हब करन एबे मध्य स्पष्ट जाना पड़ी जाई नहीं नरेश बाबू किए केते गोडानिया अरुण जेटली आउ सर्टिफिकेट दबा आवश्यकता दे छंती जहां देउ जन सत्य आगामी दिन मु भाबु छी एटा गोटे सत्य रे परिणत हबो से सम अपेक्षा करन तो दिलीप भाई भी सेतरे आगु जान छंती जानि भागु संदेह नहीं जना पड़ी कांग्रेस नरेश बाबू दिलीप बाबू नवीन पट्टनायक भोजी खाइबाटा हूँ किसी ये ना जड़े मुख्यमंत्री राज्य को जड़े केन्द्र मंत्री आई गेस्ट से खाइले से मैटर नुह कि स्टेटमेंट दवाटा सब गुरुत्वपूर्ण स्टेटमेंट को जना पड़ जाऊँ से सांगे सांगे अच्छा नरेश बाबू नेता राहुल गांधी टीम रे प्रियव्रत माझी एवं आउक नेता आसिले आहरी आसबे तेणु कांग्रेस दल स्थित कौन नरेश बाबू मानिया प्रस्तुत नुहति तेणु से कथा गोडेगिरी अलग भाटर कहते क्लीयर करूँ जो ये जो आर पार लड़े वास्तव में विजु जनता दल को नहीं ना कांग्रेस को भारतीय जनता पार्टी लड़े माने एठी ओडिसा रे बिजु जनता दल विरुद्ध रे एवं बिजु जनता दल रो जो दुर्नीति भ्रष्टाचार सरकार विरुद्ध रे एवं लड़े मध्य केन्द्र रे जो सरकार थला 10 वर्ष धरिके एवं आगुरु बहु वर्ष धरिके केन्द्र सरकार करथला कांग्रेस जो बार दुर्नीति भ्रष्टाचार राज्य रे बा देश रे करिछि ता विरुद्ध रे भी लड़े उभय बिजु भारतीय जनता पार्टी पई विजु जनता दल एवं कांग्रेस समान तांकर विरुद्ध लड़े तांकर दुर्नीति भ्रष्टाचार विरुद्ध लड़े ओडिसार स्वार्थ पई लड़े जनवरी 30 परे डिमोनेटाइजेशन उपरे लोक मानक मत सरकार को भल पाइबा सेटा स्पष्ट जाना पड़जो जनवरी लोक समर्थन दे सारी लोक परिवर्तन चाहूंती तुम नरेश बाबू पछरे अच्छा ओके दिलीप बाबू मुझे नवीन पटनायक जीत द्वंद्व चारि गुणा द्वंद्व भारतीय आपण माने चित्कार करछन्दि जे चासी आत्महत्या आइछि आजि पर्यंत आपण माने प्रमाणित करि पाले नाही जे राज्य सरकार एक कथा मिछो कहउछन् नै नै प्रमाणित कोन प्रमाणित कोन आजि पर्यंत मालकानगिरि रे शिशु मृत्युवरण कथा 170 जण परिवार को आपण माने सहायता जोगि पाले नाही सुन एक ए ए कथा को भारतीय जनता पार्टी सबु बले ये कथा को उठे आसी कथा अभियोग आणुची तेणु ये अभियोग कथा ये गोटे सरकार ये चली जमा गणतंत्र विश्वास कैना एवं कौन विरोधी दल कौन कौन ताको सम्मान दे जाने एवं गणमाध्यम कौन कौन सम्मान दे जाने एवं तार प्रतिकार करेनि ये जो कथा उठाउथले जे आ पूर्वरु जे दिलीप बाबू प्रतिवाद कहले केवल प्रेस मीट प्रतिवाद शुणु आज लोकों पाक जाऊ लोक सचेतन कर सभा समिति भी कर विरोधी दल जो जो समिति मंत्री लगे पेट्रोल टांगी फटो जानपर ना सभा समिति कौट पैसा मंत्री मंत्री विभाग मंत्री विभाग कार्यक्रम मंत्री फटो लगे नरेश फटो लगे राहुल गांधी फटो लगे राहुल गांधी फटो लगे
দিলীপ ভাই পেট্রোলিয়াম বিভাগটা আমার নথিলে কি মো আমার বা মো খুদ মন্ত্রী মু জাঙ্গ সাং রাজনীতি করছি জাঙ্গ সাং থিলি আরপিএন সিং বি পেট্রোলিয়াম মন্ত্রী থিলে সে তাঙ্ ফট কোটি গোটে মাইলে মারি নথিলে আরে ভাই তোমার তো মানে মনমোহন সিং প্রধানমন্ত্রী করছিল তুমি নেতা থিলে তোমার সোনিয়া গান্ধী তাঙ্ক ফটো লাগুতলা মনমোহন সিং ফটো লাগুনতলা তুমি সেই দল বিজেপি বা সেই গান্ধী দল সরকার কেবল তুমি বাজপেয়ী সরকার যাইতিলা কেবল সেই অ্যাডভার্টাইজ হোর্ডিং পাই বুঝলে কি সেইতিপাই যাইলা পুনি জীব বি সেইতিরে নাই মু এটি স্পষ্ট কাই কি ঔষধ বিতলারে তাটিয়া কামুড়ছ নরেশ বাবু দন্দরে নবীন জোড়া আছি বাস্তবে যদি আমি দেখিবা এটি দন্দরে আমার বিরোধী দল মানে আছেন বিরোধী দলৰ ভিতৰে ফাইট চলছি কি নম্বৰ 2 পজিশন আসিব দ্বিতীয় হলা নবীন পটনায়ক সে জিএসটি কু সমাধান কলে বিমুদ্রীকরণ কু সমর্থন করি কি সে কেন্দ্র পাখরে আজি যোটা সার্টিফিকেট রাজনাথ সিং তাঙ্কু দেলে যে সচোট মুখ্যমন্ত্রী যোটা কি সে পাইলা পরে তাঙ্কর গোটে গারিমা বড়িলা রাজ্যরে বড়িলা রাজ্য বাহারে মধ্যে নবীন নগর বড়লা বিরোধী দল যেতে চিৎকার ওড়িশারে কলে বর্তমান যোগুলো ভাবে বিজেপি বিরোধী দলের প্রমুখ বিরোধী ভাবে ভূমিকা গ্রহণ করুচি কিন্তু বিরোধী রাজ্য বিজেপি পাই গোটে কষ্ট হয়ে যাচ্ছি কারণ না যেহেতু কেন্দ্রীয় নেতা মানে আসিকি যে নবীন বাবু প্রশংসা কত ভারতীয় জনতা পার্টি ওড়িশার জমা দ্বন্দ্বরে নাই দ্বন্দ্বরে সরকার অছেন যে সরকার অপরাধ করছে সে দ্বন্দ্বরে অছেন যেমতি 28 তারিখ দিন গত মাস 28 তারিখ দিন ভারত বন্ধ করিবে এবং দেখে লোক সমর্থন মিলুনি তো ভারত বন্ধ প্রত্যাহত কলে সেভাবে ভাবে বিজু জনতা দল বিজু জনতা দল দস্তখত অভিযান করব 86 লক্ষ পরিবার দস্তখত আনিব এবং 500 কিলোমিটার করব হিউম্যান চেন তো সে দেখলে লোক সমর্থন মিলিব না সে সরকার দ্বন্দ্বরে সরকার সেই দিন কো অপেক্ষা করছ নির্বাচন কো অপেক্ষা করছ কংগ্রেস কেবে কনফিউশন আগে আগে আপন দল ভিতর কন্দল জানি সাইলেনি সরকার নরেশ বাবু আপন দলীয় কন্দল আগে সজাড় সজাড়ন্তু তারপরে আপন দেখন্তু বিজু জনতা দল কো বিরোধ করিবা আরম্ভ করিবে সরকার পলিসি তথা ময়দান কো আপন মানে লইবে আপন কো গ্রহণ লোক বর্তমান প্রস্তুত নুহতি এইপাই যে আপনার দল ভিতরে কন্দলর সমাধান হয়নি বহুত বহুত ধন্যবাদ নরেশ মহান্তি দিলীপ মল্লিক দেবাশিষ বেউরা আপনার সমস্ত বহুত বহুত ধন্যবাদ আমি আলোচনা করুলে যে দ্বন্দ্বরে নবীন বাস্তবরে নবীন পটনায়ক যেতে দ্বন্দ্বরে অনেক তাঠু চারিগুণা দ্বন্দ্বরে অনেক বিরোধী দল বিরোধী দল করবে কম তাকে নিয়ে মধ্যে দ্বন্দ্ব এবং যে প্রসঙ্গ বিরোধী দল নবীন পটনায়ক আক্ষেপ করছেন সে প্রসঙ্গকু সমাধান করে পু না নিজে খুদ বিরোধী দল মানে তাকে ন্যায় দিয়ে পু না বিরোধী দল মানে যে মালকানগির শিশু মৃত্যুবরণ কলে সে সহায়তা যদি রাজ্য সরকার দে প্রতবাদর স্বর শাণিত করে পু না বিরোধী দল মানে অন্যপটে দেখা যদি মহানদী জল বিবাদ রাজ্য সরকার এত গুড়ে রাজনীতি কলাপরে মধ্যে শেষে সুপ্রিমকোর্ট গলে কিন্তু বিরোধী এ প্রশ্ন উঠেবার মধ্যে সক্ষম ঠিক সেইভাবে চাষী আত্মহত্যা আজ পর্যন্ত বিরোধী দল মানে প্রমাণিত করে পারলে না যে রাজ্য সরকার যে কথা কুমার চাষী আত্মহত্যা করে না তাহা মিছ বলে এ হচ্ছে সবুঠ বড় দ্বন্দ্ব সমস্ত অনেক দ্বন্দ্বরে এবং 4.5 কোটি জনতা মধ্যে অনেক দ্বন্দ্বরে যে কি সত কুচি আছে রাজ্যের প্রসঙ্গ এটি রাখা নমস্কার।